ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ମୁଁ ବିଭୂତି ଭୂଷଣ ଦାସ ଆଜି ତୁମମାନଙ୍କୁ ସରକାରଙ୍କ ବିଦ୍ୟାଦାନ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ଆସ ପିଲାଏ, ଏ କୋଭିଡ଼-19ର ପରିସ୍ଥିତିରେ ଆମେ କେମିତି ଘରେ ରହି ସୁସ୍ଥ ରହି ନିଜ ପାଠ ପଢ଼ିପାରିବା, ସେ ବିଷୟରେ ଚିନ୍ତା କରିବା ଏବଂ ସେହି ବିଷୟରେ ଚିନ୍ତା କରିବାକୁ ଯାଇ ଆଜି ଆମେ ଆଲୋଚନା କରିବା। କେତୋଟି ପ୍ରଶ୍ନର ଉତ୍ତର ମୋତେ ଦେବାକୁ ଚେଷ୍ଟା କର। ନିଜେ ନିଜେ ଭାବ, ଆମେ ତାକୁ ଆଲୋଚନା କରିବା। କଥା ହେଉଛି ଯେ ଆମେ ଦିନରେ ଯେକୌଣସି ଜିନିଷକୁ ଦିନରେ ଭଲ ଦେଖିପାରୁ, ରାତିରେ ଭଲ ଦେଖିପାରୁ? ଦିନରେ ଭଲ ଦେଖିପାରୁ। ନ୍ୟାଚୁରାଲି ତୁମେ କହିବ, ଦିନରେ ଆମେ ଭଲ ଦେଖିପାରୁ। କାହିଁକି ଦିନରେ ଭଲ ଦେଖିପାରୁ? ତୁମେ କହିବ, ଦିନରେ ଆଲୋକ ଅଛି, ରାତିରେ ଆଲୋକ ନାହିଁ। ତାହେଲେ ଯେତେବେଳେ ଆଲୋକ ଅଛି, ତା ସେତେବେଳେ ଆମେ ବସ୍ତୁଟିକୁ ଭଲ ଭାବରେ ଦେଖିପାରୁଛୁ। ଆଲୋକର ଅନୁପସ୍ଥିତିଟାକୁ ଆମେ ଅନ୍ଧକାର ବୋଲି କହୁଛୁ। ଆଚ୍ଛା, ତାହେଲେ ଯଦି ଏଇଆ ହୁଏ, ତାହେଲେ ଏଇ ଛାଇ ଆଲୁଅର ଖେଳ ସମ୍ପର୍କରେ ଆମେ ଆଲୋଚନା କଲାବେଳେ ଆମେ ତାହେଲେ ଜାଣିଲେ କ'ଣ ନା ବସ୍ତୁଟି ଉପରେ ଆଲୋକ ପଡ଼ିଲେ, ତାକୁ ଆମ ଆଖି ବାରିପାରିଲେ ଯାଇ ଆମେ ବସ୍ତୁଟିକୁ ଦେଖିପାରୁ। ଆଚ୍ଛା, ଆଲୋକ ଯେଉଁଠୁ ଆସେ, ତାକୁ ଆମେ ଆଲୋକର ଉତ୍ସ ବୋଲି କହୁ। ତୁମ ଘରଟି ଅନ୍ଧାର ଥିଲା, ତୁମେ ଟର୍ଚ୍ଚ ଲାଇଟ୍ଟି ଜଳେଇଲ, ଘରଟି ଆଲୋକିତ ହେଲା। ସେଠି ଆଲୋକର ଉତ୍ସ କିଏ ହେଲା ନା ଟର୍ଚ୍ଚ ଲାଇଟ୍। ତୁମେ ଡିବିଟି ଜଳେଇଲ, ମହମବତୀଟି ଜଳେଇଲ, ସେଠି ଆଲୋକର ଉତ୍ସ ହେଲା ତୁମର ଡିବି, ମହମବତୀ। ରାସ୍ତାରେ ସେମିତି ଷ୍ଟ୍ରିଟ୍ ଲାଇଟ୍ ଇତ୍ୟାଦି, ଆମେ ରାତିରେ ଯାହାକୁ ଲଗେଇକିରି ଆଲୋକ ଦେଖୁଛୁ, ତାକୁ ଆମେ ଆଲୋକର ଉତ୍ସ ବୋଲି ଯଦି କହୁ, ତାହେଲେ ଦିନରେ ଆମର ଆଲୋକର ଉତ୍ସ କିଏ ନା ସୂର୍ଯ୍ୟ। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ତାଙ୍କ ପାଖରୁ ସବୁ ଶକ୍ତି ସାରା ବିଶ୍ୱକୁ ଆସୁଛି ଏବଂ ସାରା ବିଶ୍ୱ ତାଙ୍କ ଶକ୍ତିରେ ହିଁ ସୃଷ୍ଟି ହେଇଛି। ଆଚ୍ଛା, ତେଣୁ ଆମେ ଜାଣିଲେ ଆଲୋକର ଉତ୍ସ କାହାକୁ କହନ୍ତି ବୋଲିକିରି। ଆମେ ଜାଣିଲେ ଯେଉଁଠୁ ଆମେ ଆଲୋକ ପାଉଛୁ। ଯେମିତି ଜଳର ଉତ୍ସ କାହାକୁ କହୁଛୁ ନା ଆମେ ପାଣି ଯେଉଁଠୁ ପାଉଛୁ, ସେ କୂଅ ହଉ, ନଳକୂପ ହଉ, ପୋଖରୀ ହଉ, ସମୁଦ୍ର ହଉ, ନଦୀ ହଉ, ବର୍ଷା ଜଳ ହଉ, ଯେଉଁଠୁ ଆମେ ସୋର୍ସ, ଯେଉଁଠୁ ଜଳ ପାଉଛୁ, ସେଇଟା ହେଲା ଉତ୍ସ। ଯାହା ଆମେ ଯେଉଁଠୁ ପାଉ, ସେଇଟାକୁ ଆମେ ତା'ର ଉତ୍ସ ବୋଲି କହୁ। ବୁଝିଲ ପିଲାମାନେ? ଆଚ୍ଛା, ତେଣୁ ଆଲୋକର ଉତ୍ସ ସେମିତି କ'ଣ ହେଲା, ତାହା ଆମେ ଜାଣିପାରିଲେ। ଆଚ୍ଛା, ତାହେଲେ ଆମେ ଜାଣିଲେ ଆଲୋକ ବସ୍ତୁ ଉପରେ ପଡ଼ି ଆମ ଆଖିକୁ ଫେରିଲେ ହିଁ ଆମେ ବସ୍ତୁକୁ ଦେଖିପାରୁ। ତେବେ ମୁଖ୍ୟ ଉତ୍ସରୁ ଆଲୋକ ଯେଉଁ ବସ୍ତୁମାନଙ୍କୁ ଆମକୁ ଦେଖାଇଥାଏ, ସେମାନେ ମଧ୍ୟ ଉତ୍ସ ଭଳି କାର୍ଯ୍ୟ କରନ୍ତି। ଗୋଟେ କଥା ହେଉଛି କ'ଣ, ଆଲୋକ ଗୋଟେ ବସ୍ତୁଟି ଉପରେ ପଡ଼ିଲା, ସେ ବସ୍ତୁଟି ଉପରେ ପଡ଼ିକିରି ସେଠୁ ଫେରିଲା ଆମ ଆଖିକୁ, ତାପରେ ଆମେ ସେ ବସ୍ତୁଟିକୁ ଦେଖିଲେ। କିନ୍ତୁ ସେଇ ଯେଉଁ ବସ୍ତୁଟି ଉପରେ ପଡ଼ିଲା, ତାହା ଆଲୋକର ଉତ୍ସ ନଥିଲା। କିନ୍ତୁ ଆଲୋକ ପଡ଼ି ସାରିଲା ପରେ ଯେତେବେଳେ ଫେରି ଆସିଲା ଆମ ଆଖିକୁ, ଆମେ ସେ ପ୍ରତିଫଳନ ସମ୍ପର୍କରେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା, ଯେତେବେଳେ ସେ ଫେରି ଆସିଲା ଆମ ଆଖିକୁ, ସେ ମଧ୍ୟ ଏକ ଆଲୋକର ଉତ୍ସ ଭଳି କାର୍ଯ୍ୟ କଲା। ବୁଝିପାରିଲା ପିଲାମାନେ, ଆଲୋକର ଉତ୍ସ କାହାକୁ କୁହନ୍ତି? ଆଚ୍ଛା, ଏଇ ପରିପ୍ରେକ୍ଷୀରେ ଆମେ ଆଉ ଗୋଟେ କଥା ଆଲୋଚନା କରିବା। ଆଲୋକ ଯେତେବେଳେ ଗତି କରୁଛି, ଯାହା ଉପରେ ପଡ଼ିଲେ ସେପଟକୁ ଆଉ ଯାଇପାରୁନାହିଁ, ତାକୁ ଆମେ କହୁଛେ କ'ଣ? ତାକୁ ଆମେ କହୁଛେ ଅସ୍ୱଚ୍ଛ ପଦାର୍ଥ। ଯାହା ଦେହରେ ଆଲୋକଟି ପଡ଼ିକି ବାହାରକୁ ପଳେଇ ଯାଉଛି, ତାକୁ ଆମେ କହୁଛେ କ'ଣ ହେଉଛି? ସ୍ୱଚ୍ଛ ପଦାର୍ଥ। ଯେଉଁଠି ଅଧା ଅଧି ଯାଉଛି, ତାକୁ ଆମେ କହୁଛେ ଅର୍ଦ୍ଧ ସ୍ୱଚ୍ଛ ପଦାର୍ଥ। ଆଚ୍ଛା, ତାହେଲେ ସ୍ୱଚ୍ଛ ପଦାର୍ଥ କିଏ? ଆମର ଜଳ, କାଚ ଇତ୍ୟାଦି, ଯେଉଁଥିରେ ଆଲୋକ ପାସ୍ କରି ପଳାଉଛି, ଅତିକ୍ରମ କରି, ତାକୁ ଆମେ କହୁଛେ ସ୍ୱଚ୍ଛ। ଆଉ ଯେଉଁଥିରେ ସିମେଣ୍ଟ କାନ୍ଥ, କାଠ ପଟ୍ଟା ଇତ୍ୟାଦି ଭିତରେ ଯେଉଁ ପାସ୍ କରି ଯାଇପାରୁନି, ଅତିକ୍ରମ କରି ଯାଇପାରୁନି, ତାକୁ ଆମେ କହୁଛେ ଅର୍ଦ୍ଧ ସ୍ୱଚ୍ଛ, ତାକୁ ଆମେ କହୁଛେ ଅସ୍ୱଚ୍ଛ। ଏବଂ ଯେଉଁଥିରେ ଅଳ୍ପ ପାସ୍ କରିକିରି ଯାଉଛି, ଅଧା ଅଧି, ତାକୁ ଆମେ କହୁଛେ ଅର୍ଦ୍ଧ ସ୍ୱଚ୍ଛ। ଯେମିତି ପତଳା ପ୍ଲାଷ୍ଟିକ୍, ତେଲ ଲଗା କାଗଜ, ଏସବୁ ଅର୍ଦ୍ଧ ସ୍ୱଚ୍ଛ। ଆଉ କାଚ, ଜଳ ଏସବୁ ସ୍ୱଚ୍ଛ ଏବଂ ଅସ୍ୱଚ୍ଛ ହେଲା କାଠପଟା, ସିମେଣ୍ଟ ଇତ୍ୟାଦି। ଆଜି ଏ ସମ୍ପର୍କରେ ଆଲୋଚନା କଲେ। ନେକ୍ସଟ ଭିଡ଼ିଓ ଦେଖିବା ପୂର୍ବରୁ ତୁମକୁ ଆଜି ଭିଡ଼ିଓରେ ଟାସ୍କ ରହିଲା, ତୁମେ ଗୋଟେ ଚାର୍ଟ କରିକିରି ଟେବୁଲଟିଏ କରିବ। ସେ ଟେବୁଲରେ କେତେ ସ୍ୱଚ୍ଛ ପଦାର୍ଥ ଦେଖିଛ ତୁମ ଚାରିପଟରେ, ତାକୁ ଲେଖିବ। କେତେ ଅସ୍ୱଚ୍ଛ ପଦାର୍ଥ, କେତେ ଅର୍ଦ୍ଧ ସ୍ୱଚ୍ଛ ପଦାର୍ଥ ଲେଖିଛ, ତାକୁ ସବୁ ଲେଖି ଚାର୍ଟଟିଏ କରି ପ୍ରସ୍ତୁତ କରିକିରି ନେକ୍ସଟ କ୍ଲାସ୍, ନେକ୍ସଟ ଭିଡ଼ିଓ ଯିବା ପୂର୍ବରୁ ରେଡ଼ି କରି ରଖିଥିବ। ବର୍ତ୍ତମାନ ମୁଁ ଯାହା ପଢ଼େଇଲି, ତାର ଏକ କ'ଣ PDF କରିଛି ଏବଂ ତାକୁ ଆମେ ଦେଖିବା।